ନମସ୍କାର, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ଦହି ମାଛର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ମାଛ ବନେଇବା ପାଇଁ ମୁଁ ଏଇଠି 4 ପିସ୍ ରୋହି ମାଛ ନେଇଛି, ଆଉ ସେଥିରେ ଏବେ ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣକୁ ପକାଇ ନେଉଛି। ଏବେ ମୁଁ ଲୁଣ ଆଉ ହଳଦୀକୁ ମାଛ ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଲୁଣ ହଳଦୀକୁ ମାଛ ସହିତ ଭଲ ଭାବରେ ମିକ୍ସ କରି ନେଇଛି ଆଉ ତାକୁ ମ୍ୟାରିନେସନ୍ ପାଇଁ ରଖି ନେଇଛି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ଏବେ ମୁଁ 1 ଟି ସ୍ପୁନ୍ ସୋରିଷକୁ ପକାଇ ନେଉଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ପୋସ୍ତକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ରସୁଣକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣିକୁ ପକାଇ ନେଉଛି ଆଉ ତାକୁ 15ରୁ 20 ମିନିଟ୍ ପାଇଁ ଟିକେ ବତୁରେଇ ନେଉଛି। ତାପରେ ମୁଁ ତାକୁ ବ୍ଲେଣ୍ଡ କରିବି। 15-20 ମିନିଟ୍ ପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଥିରେ ମୁଁ ସୋରିଷ, ପୋସ୍ତ ଆଉ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ମୁଁ ସେଥିରେ 6 ଟି ସ୍ପୁନ୍ ମୁଁ ଦହିକୁ ପକାଇ ନେଉଛି। ଯେହେତୁ ଆମେ ଏଇଠି ଦହି ମାଛ ବନାଉଛେ, ସେଥିପାଇଁ ଆମେ ଏଇଠି ଦହିକୁ ଆଡ଼୍ କରିବା ସେ ବେସର ସହିତ। ଏବେ ଆମେ ସେଥିରେ ଦହିକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ବେସର ସହିତ। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ଜିରା ପାଉଡ଼ରକୁ ପକାଇ ନେବା। ତାକୁ ଆମେ ଦହି ଆଉ ସୋରିଷ ବେସର ସହିତ ଭଲ ଭାବରେ ମିକ୍ସ କରି ନେବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ପ୍ୟାନ୍ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ମାଛକୁ ଭାଜିବା ପାଇଁ ସୋରିଷ ତେଲକୁ ପକାଇ ନେଉଛି। ଏବେ ଆମର ସୋରିଷ ତେଲ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ମାଛକୁ ପକାଇ ନେଉଛି। ମାଛକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏବେ ମାଛ ଗୋଟେ ସାଇଡ଼୍ ହେଇସାରିଲାଣି, ମୁଁ ତାକୁ ଏମିତି ଓଲଟେଇ ନେଉଛି। ଏବେ ଆମର ମାଛ ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେମ୍ ପ୍ୟାନ୍ରେ ବଳକା ଥିବା ତେଲରେ ମୁଁ 1/4 ଟି ସ୍ପୁନ୍ କଳା ଜିରା, 1/4 ଟି ସ୍ପୁନ୍ ପାନମଧୁରୀକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ଛେଚିକି ରଖିଥିବା ରସୁଣକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ସେଥିରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଦହି ଆଉ ସୋରିଷ ବେସରର ମିଶ୍ରଣକୁ ପକାଇ ନେବା। ଦହି ଆଉ ସୋରିଷ ବେସରର ମିଶ୍ରଣକୁ ଆପଣ ସେଥିରେ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିକି ପକାଇବେ, ହାଇ ଫ୍ଲେମ୍ ଜମା ବି ଦେବେନି। ବେଶୀ ବି ହାଇ ଫ୍ଲେମ୍ ଦେବେନି, କାରଣ ଦହିଟି ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ତାକୁ ବସେଇବେ। ତାପରେ ଆପଣ ତାକୁ 2ରୁ 3 ମିନିଟ୍ ଟିକେ କଷି ନେବେ। ତାପରେ ସେଥିରେ ଆପଣ ହାଫ୍ କପ୍ ପାଣିକୁ ଆଡ଼୍ କରିନେବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଯେହେତୁ ଆମେ ଏଇଠି ସୋରିଷ ବେସରର ୟୁଜ୍ କରୁଛେ, ସେଥିପାଇଁ ବେସରକୁ ଆମେ ବେଶୀ ବି କଷିବା ନାହିଁ, କାରଣ ବେସରଟି ପିତା ଲାଗିଥାଏ। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇ ନେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ି ନେବା। ଏବେ ଆମର ଦହି ମାଛ ଟିକେ ଫୁଟି ଆସିଲାଣି ଆଉ ଏବେ ଆମେ ମାଛକୁ ଟିକେ ଓଲଟେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଦେଖନ୍ତୁ, ଏବେ ଆମର ଦହି ମାଛ ପୁରାପୁରି ରେଡି ହେଇଯାଇଛି। କେତେ ବଢ଼ିଆ ବି ଦେଖାଯାଉଛି। ଏବେ ଆମେ ଦହି ମାଛକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଠି ଦହି ମାଛକୁ ସର୍ଭ କରି ନେଇଛି। ଆପଣ ବି ଏଇ ରେସିପିଟି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.